ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଦୁବାଇରେ ସୁନା ଶସ୍ତା କାହିଁକି ହୋଇଥାଏ? କାହିଁକି ଆରବ ଦେଶରେ ସେଇଠିକାର ସରକାର ସୁନା ଉପରେ କୌଣସି ଟ୍ୟାକ୍ସ ଆଦାୟ କରିନଥାଏ ଏବଂ ସେଇଠିକାର ଲୋକଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ସେଥିପାଇଁ ଭାରତ ଆରବ ଦେଶରୁ ଆସୁଥିବା ବିମାନରେ ସୁନା ଚୋରା ଚାଲାଣ କରୁଥିବା ଲୋକମାନେ ଧରା ପଡ଼ନ୍ତି। କେଉଁ ଦେଶରେ ପତ୍ନୀଙ୍କ ଜନ୍ମଦିନ ଭୁଲିଗଲେ ଜେଲ୍ ଯିବାକୁ ପଡ଼ିଥାଏ? ଆମେରିକାର ସମୋଆ ଆଇଲ୍ୟାଣ୍ଡରେ ପତ୍ନୀଙ୍କ ଜନ୍ମଦିନ ଭୁଲିବା ପରେ ବେଆଇନ ବୋଲି କହନ୍ତି। ଯଦି ଜଣେ ସ୍ୱାମୀ ପ୍ରଥମ ଥର ପାଇଁ ନିଜ ପତ୍ନୀଙ୍କ ଜନ୍ମଦିନ ଭୁଲିଯାଆନ୍ତି, ତେବେ ତାଙ୍କୁ ଚେତାବନୀ ଦିଆଯାଏ ଏବଂ ଯଦି ସିଏ ସମାନ ଭୁଲ ପୁଣି ଥରେ କରନ୍ତି, ତେବେ ତାଙ୍କୁ ଜାରିମାନା ଦେବାକୁ ପଡ଼ିବ କିମ୍ବା ଜେଲ୍ ଯିବାକୁ ପଡ଼ିଥାଏ। କେଉଁ ମହିଳା ଏକାଥରକେ 10ଟି ସନ୍ତାନ ଜନ୍ମ ଦେଇଛନ୍ତି? ଦକ୍ଷିଣ ଆଫ୍ରିକାର 37 ବର୍ଷୀୟ ଗୋସିୟମ ଥାମାରା ସାଇଥୋଲ ଏକା ସାଙ୍ଗରେ ସାତ ପୁଅ ଏବଂ ତିନି ଝିଅକୁ ଜନ୍ମ ଦେଇଛନ୍ତି। ଗୋସିୟମ ଥାମାରା ସାଇଥୋଲ ଏକା ସାଙ୍ଗରେ 10 ପିଲା ଜନ୍ମ କରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। 10 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ? ଆରଟିଆଇ ଅନୁଯାୟୀ, 5 ଟଙ୍କିଆ ନୋଟ୍ ଛାପିବା ପାଇଁ 50 ପଇସା ଏବଂ 10 ଟଙ୍କିଆ ପାଇଁ 0.96 ପଇସା ଏବଂ 50 ଟଙ୍କା ପାଇଁ 1.81 ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଦୁନିଆର ସବୁଠାରୁ ଲମ୍ବା ବ୍ରିଜ୍ କେଉଁଠାରେ ଅଛି? ଚାଇନାର ସାଂଘାଇରେ ଡାଙ୍ଗ ୟାଙ୍ଗ କୁନସାନ ଗ୍ରାଣ୍ଡ ବ୍ରିଜ୍ ସବୁଠୁ ଲମ୍ବା ବ୍ରିଜ୍, ଯାହାର ଲମ୍ବା 164.8 କିଲୋମିଟର ଏବଂ ଭାରତର ସବୁଠାରୁ ଲମ୍ବା ବ୍ରିଜ୍ ହେଉଛି ଭୂପେନ ହଜାରିକା ବ୍ରିଜ୍, ଯାହାର ଲମ୍ବା 9.15 କିଲୋମିଟର। ଭାରତରୁ ବିଦେଶ ଯାଇଥିବା ପ୍ରଥମ ମହିଳା କିଏ? ଆନନ୍ଦୀବାଇ ଗୋପାଳରାଓ ଯୋଶୀ ପ୍ରଥମ ମହିଳା ଯିଏକି ଭାରତରୁ ବିଦେଶ ଯାଇଥିଲେ, ଯିଏ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ମହିଳା ଯିଏକି ପାଶ୍ଚାତ୍ୟ ଚିକିତ୍ସା ସ୍ନାତକ କରିଥିଲେ। କେଉଁ ପଶୁ ପାଣି ନ ପିଇ ବଞ୍ଚିକି ରହିଥାଏ? କଙ୍ଗାରୁ ମୂଷା ଡିପୋଡୋମିସ୍ ବଂଶର ମରୁଭୂମି ପରିବେଶରେ ରହୁଥିବା ଗୋଟେ ପ୍ରାଣୀ ଏବଂ ଏହି ମୂଷା ବିନା ପାଣି ପିଇ ପୁରା ଜୀବନ ବଞ୍ଚିକି ରହିଥାଏ। ଦୁନିଆର ସବୁଠାରୁ ଛୋଟ ମାଙ୍କଡ଼ କେତେ ଇଞ୍ଚ ହୋଇଥାଏ? ଦୁନିଆର ସବୁଠାରୁ ଛୋଟ ମାଙ୍କଡ଼ର ନାମ ହେଉଛି ପିଗ୍ମି ମର୍ମୋସେଟ୍। ଏହାର ଓଜନ 100 ଗ୍ରାମ ଏବଂ 4 ଇଞ୍ଚ ହୋଇଥାଏ। କେଉଁ ପଶୁର ଆଖି ସବୁଠୁ ବଡ଼ ହୋଇଥାଏ? ନ୍ୟୁଜିଲାଣ୍ଡର ସାମୁଦ୍ରିକ ବୈଜ୍ଞାନିକମାନେ 2007ରେ ଏକ ଜୀବଙ୍କ ଶବ ଅଧ୍ୟୟନ କରିଥିଲେ, ଯେଉଁଥିରେ କୋଲସାଇଲ୍ ସ୍କୁଇଡ୍ ନାମକ ଏକ ପ୍ରାଣୀର ଆଖି 11 ଇଞ୍ଚ ବଡ଼ ଥିଲା। ସେ ସମସ୍ତ ପଶୁମାନଙ୍କଠାରୁ ବହୁତ ବଡ଼ ଥିଲା। କେଉଁ ଦେଶରେ ବିଲେଇଙ୍କୁ ପୂଜା କରାଯାଏ? ଇଜିପ୍ଟ ହେଉଛି ଏକମାତ୍ର ଦେଶ ଯେଉଁଠାରେ ବିଲେଇମାନଙ୍କୁ ପୂଜା କରାଯାଏ, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ବିଲେଇ ସେମାନଙ୍କୁ ଛୋଟ ରାକ୍ଷସଠୁ ରକ୍ଷା କରିଥାଏ।